ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ସରଳରେଖା ବିଷୟରେ ଜାଣିଛ। ଆଜି ଆସ ଆମେ ସମାନ୍ତର ସରଳରେଖାମାନଙ୍କ ବିଷୟରେ ଜାଣିବା। ତେବେ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ସମାନ୍ତର ସରଳରେଖା। ତେବେ ଆସ ପିଲାମାନେ, ଏ ସମାନ୍ତର ସରଳରେଖା କ'ଣ ତାର ସଂଜ୍ଞାଟି ଜାଣିନେବା। ଏକ ସମତଳରେ ଅବସ୍ଥିତ ଦୁଇଟି ପୃଥକ ସରଳରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି ତେବେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ତେବେ ଦୁଇଟି ସମାନ୍ତର ସରଳରେଖାରେ ଅବସ୍ଥିତ ରଶ୍ମି କିମ୍ବା ରେଖାଖଣ୍ଡକୁ ମଧ୍ୟ ଆମେ ସମାନ୍ତର ବୋଲି କହିବା। ଏଠାରେ L1 ଓ L2 ସରଳରେଖା ଆମର ଗୋଟିଏ ସମତଳରେ ଅବସ୍ଥିତ ଏବଂ ସେମାନେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେଣୁ ଆମେ ଲେଖିପାରିବା L1 ସମାନ୍ତର L2। ଏହାକୁ ସଙ୍କେତରେ ଏହିଭଳି ଲେଖାଯାଏ, ଏହାକୁ ସଙ୍କେତରେ L1, ଏଇଟା ହେଲା ସମାନ୍ତର ଚିହ୍ନ ଯାହାକୁ ଆମେ ପ୍ୟାରାଲେଲ୍ ବୋଲି କହୁଛେ, L1 ପ୍ୟାରାଲେଲ୍ ଟୁ L2। ତେବେ L1 ପ୍ୟାରାଲେଲ୍ ଟୁ L2 ହେଲେ L2 L1 ପ୍ୟାରାଲେଲ୍ ମଧ୍ୟ ହେବ, ତେଣୁ ଆମେ ଲେଖିପାରିବା L1 ପ୍ୟାରାଲେଲ୍ ଟୁ L2 ଇମ୍ପ୍ଲାଇଜ୍ L2 ପ୍ୟାରାଲେଲ୍ ଟୁ L1। ତେବେ ଆସ ପିଲାମାନେ, ସମାନ୍ତର ସରଳରେଖା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟଟିଏ ଜାଣିବା। ସ୍ୱୀକାର୍ଯ୍ୟଟି ହେଲା, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଏଠାରେ ଲକ୍ଷ୍ୟ କର ପିଲାମାନେ, ଏଠାରେ L1ର ବହିସ୍ଥ ଏକ ବିନ୍ଦୁ P। ଆମେ ସ୍ୱୀକାର୍ଯ୍ୟ ମାଧ୍ୟମରେ ଜାଣିପାରିବା ଯେ ଏ ପି ବିନ୍ଦୁ ଦେଇ L1 ସହ ସମାନ୍ତର ଭାବେ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। କାରଣ ଏଠାରେ ତୁମେ ଦେଖୁଥିବ ପି ବିନ୍ଦୁ ମଧ୍ୟ ଦେଇ ତିନିଟି ସରଳରେଖା ଅଙ୍କନ କରାଯାଇଛି, L2 L3 ଏବଂ L4। ଯଦି ଆମେ L3କୁ ବଢ଼େଇବା ତାହା ନିଶ୍ଚିତ ଭାବରେ L1କୁ ଛେଦ କରିବ, ତେଣୁ L3 L1 ସହିତ ସମାନ୍ତର ହେବ ନାହିଁ। ସେହିପରି L4କୁ ଯଦି ଆମେ ବଢ଼େଇବା ତାହେଲେ ସିଏ ମଧ୍ୟ L1କୁ ଛେଦ କରିବ, ତେଣୁ L4 L1 ସହ ସମାନ୍ତର ହେବ ନାହିଁ। ତେଣୁ କେବଳ ଗୋଟିଏ ମାତ୍ର ସରଳରେଖା L2 ଯାହାକି ପି ବିନ୍ଦୁ ଦେଇ ଗତି କରିଛି ତାହା L1 ସହ ସମାନ୍ତର ହେବ। ଏହାକୁ ଆମେ ସମାନ୍ତର ସ୍ୱୀକାର୍ଯ୍ୟ କୁହୁ, ଏହାକୁ ସମାନ୍ତର ସ୍ୱୀକାର୍ଯ୍ୟ କୁହାଯାଏ। ଏବଂ ଏହି ସମାନ୍ତର ସ୍ୱୀକାର୍ଯ୍ୟ ଜ୍ୟାମିତି ଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱୀକାର୍ଯ୍ୟ ଅଟେ। ତେବେ ଆସ ପିଲାମାନେ, ଏହି ସମାନ୍ତର ସ୍ୱୀକାର୍ଯ୍ୟ ଉପରେ ଆଧାରିତ ଉପପାଦ୍ୟଟିଏ ଜାଣିବା। ଉପପାଦ୍ୟଟି ହେଲା, ଏକ ସମତଳରେ ଅବସ୍ଥିତ ଓ ପରସ୍ପରଠାରୁ ପୃଥକ, ଏକ ସମତଳରେ ଅବସ୍ଥିତ ଓ ପରସ୍ପରଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ଏଠାରେ ସମତଳରେ ଅବସ୍ଥିତ ତିନୋଟି ସରଳରେଖା L1 L2 L3 ପରସ୍ପରଠାରୁ ପୃଥକ, ଏବଂ L2 ସମାନ୍ତର L1 ଏବଂ L3 ସମାନ୍ତର L1। ତେଣୁ ଆମେ ଦତ୍ତ ଲେଖିବା, L1 L2 ଓ L3 ଏକ ସମତଳରେ ଅବସ୍ଥିତ ତିନିଟି ସରଳରେଖା, ଏବଂ L2 ସମାନ୍ତର L1, L3 ମଧ୍ୟ ସମାନ୍ତର L1, L2 ସମାନ୍ତର L1, L3 ସମାନ୍ତର L1। ତେବେ ଆମକୁ ପ୍ରମାଣ କରିବାକୁ ହେବ
ଯଦି ଏଲ୍ ଟୁ ଏଲ୍ ୱାନ୍ ସହ ସମାନ୍ତର ଏବଂ ଏଲ୍ ଥ୍ରୀ ମଧ୍ୟ ଏଲ୍ ୱାନ୍ ସହ ସମାନ୍ତର ତେବେ ଏଲ୍ ଟୁ ଏଲ୍ ଥ୍ରୀ ପରସ୍ପର ସମାନ୍ତର। ତେଣୁ ପ୍ରାମାଣ୍ୟ ଏଲ୍ ଟୁ ସମାନ୍ତର ଏଲ୍ ଥ୍ରୀ। ତେବେ ଆସ ପିଲାମାନେ ଉପପାଦ୍ୟଟିର ପ୍ରମାଣ ଜାଣିବା। ଉପପାଦ୍ୟଟିର ପ୍ରମାଣ ଅସମ୍ଭବାୟନ ସୂତ୍ର ଉପରେ ଆଧାରିତ, ଅର୍ଥାତ୍ ପ୍ରାମାଣ୍ୟ ଉକ୍ତିଟି ମନେକର ସତ୍ୟ ନୁହେଁ ବା ଏଲ୍ ଟୁ ଏଲ୍ ଥ୍ରୀ ସହ ସମାନ୍ତର ନୁହେଁ। ତେଣୁ ଆମେ ପ୍ରମାଣରେ ଲେଖିବା ମନେକର ଏଲ୍ ଟୁ ଏଲ୍ ଥ୍ରୀ ସହ ସମାନ୍ତର ନୁହେଁ। ତାର ଅର୍ଥ ଯଦି ଏଲ୍ ଟୁ ଓ ଏଲ୍ ଥ୍ରୀ ପରସ୍ପର ସମାନ୍ତର ନ ହେବେ ତାହେଲେ ସେମାନେ ପରସ୍ପରକୁ ଛେଦ କରିବେ। ଏବଂ ଏହି ଛେଦବିନ୍ଦୁର ନାଁ ପି ହଉ। ଅତଏବ ଏଲ୍ ଟୁ ଓ ଏଲ୍ ଥ୍ରୀ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏବଂ ଏହି ଛେଦବିନ୍ଦୁର ନାମ ପି ହେଉ। ବର୍ତ୍ତମାନ ଏଲ୍ ୱାନ୍ ଏଲ୍ ଟୁ ସହ ସମାନ୍ତର ହୋଇଥିବାରୁ ଏଲ୍ ୱାନ୍ ଓ ଏଲ୍ ଟୁ ଅଣଛେଦୀ ଅଟନ୍ତି। ଏଲ୍ ୱାନ୍ ଏଲ୍ ଟୁ ସହ ସମାନ୍ତର ହୋଇଥିବାରୁ ସେମାନେ ପରସ୍ପର ଅଣଛେଦୀ। ଦାଟ୍ ଇମ୍ପ୍ଲାଇଜ୍ ପି ଏଲ୍ ୱାନ୍ ସରଳରେଖାର ଏକ ବହିସ୍ଥ ବିନ୍ଦୁ। ପି ଏଲ୍ ୱାନ୍ ସରଳରେଖାର ଏକ ବହିସ୍ଥ ବିନ୍ଦୁ। ବର୍ତ୍ତମାନ ପି ବିନ୍ଦୁ ମଧ୍ୟ ଦେଇ ଏଲ୍ ୱାନ୍ ସହ ସମାନ୍ତର ଭାବେ ଏଲ୍ ଟୁ ଓ ଏଲ୍ ଥ୍ରୀ ଦୁଇଟି ସମାନ୍ତର ସରଳରେଖା ଅଙ୍କିତ, ଯାହାକି ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ ଅସମ୍ଭବ। ଅତଏବ ପି ବିନ୍ଦୁ ମଧ୍ୟ ଦେଇ ଏଲ୍ ୱାନ୍ ସହ ସମାନ୍ତର ଭାବେ ଦୁଇଟି ପୃଥକ ସରଳରେଖା ଅଙ୍କିତ, ଯାହାକି ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ ଅସମ୍ଭବ ଅଟେ। ତେଣୁ ଆମେ ପ୍ରଥମରୁ ମାନିନେଇଥିବା ଉକ୍ତିଟି ସତ୍ୟ ନୁହେଁ, ଅର୍ଥାତ୍ ଏଲ୍ ଟୁ ଏଲ୍ ଥ୍ରୀ ସହ ସମାନ୍ତର, ଅର୍ଥାତ୍
L2 L3 ସହ ସମାନ୍ତର ପ୍ରମାଣିତ। ବର୍ତ୍ତମାନ ଆସ ପିଲାମାନେ ଦୁଇଟି ସମାନ୍ତର ସରଳରେଖାର ଛେଦକ ବିଷୟରେ ଜାଣିବା। ଗୋଟିଏ ସରଳରେଖା ଦୁଇ ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କଲେ ତାହାକୁ ସମ୍ପୃକ୍ତ ସମାନ୍ତର ସରଳରେଖା ଦ୍ୱୟର ଛେଦକ କୁହାଯାଏ। ଅର୍ଥାତ୍ ଏଠାରେ ଏଲ୍ ୱାନ୍ ଓ ଏଲ୍ ଟୁ ସରଳରେଖା ଏଲ୍ ୱାନ୍ ଓ ଏଲ୍ ଟୁ ପରସ୍ପର ସମାନ୍ତର। ଏଲ୍ ଥ୍ରୀ ସରଳରେଖା ଏଲ୍ ୱାନ୍ ଓ ଏଲ୍ ଟୁକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ଏଲ୍ ଥ୍ରୀ ଏଲ୍ ୱାନ୍ ଓ ଏଲ୍ ଟୁକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ତେଣୁ ଏଲ୍ ଥ୍ରୀକୁ ଏଲ୍ ୱାନ୍ ଓ ଏଲ୍ ଟୁ ସରଳରେଖା ଦ୍ୱୟର ଛେଦକ କୁହାଯାଏ। ବର୍ତ୍ତମାନ ଏଲ୍ ୱାନ୍ ଏଲ୍ ଟୁ ସହ ସମାନ୍ତର ଓ ଏଲ୍ ଥ୍ରୀ ଛେଦକ ହେଲେ ଏଠାରେ କେତୋଟି କୋଣ ସୃଷ୍ଟି ହେଲା? ହଁ, ଆଠଟି କୋଣ ସୃଷ୍ଟି ହେଲା। ଏହି ଆଠଟି କୋଣକୁ ଯୋଡ଼ା ଯୋଡ଼ା କରି ଆମେ ଦୁଇ ପ୍ରକାରରେ ନାମିତ କରିପାରିବା। ଏଲ୍ ୱାନ୍ ସମାନ୍ତର ଏଲ୍ ଟୁ ଓ ଏଲ୍ ଥ୍ରୀ ଛେଦକ ହେଲେ ଉତ୍ପନ୍ନ ଆଠଟି କୋଣକୁ ଯୋଡ଼ା ଯୋଡ଼ା କରି ଦୁଇ ପ୍ରକାରରେ ନାମିତ କରାଯାଏ। ଯଥା ଗୋଟିଏ ହେଲା ଏକାନ୍ତର କୋଣ, ଏବଂ ଦ୍ୱିତୀୟଟି ହେଲା ଅନୁରୂପ କୋଣ। ବର୍ତ୍ତମାନ ଆସ ଦେଖିବା କେଉଁମାନେ ଏକାନ୍ତର କୋଣ ଏବଂ କେଉଁମାନେ ଅନୁରୂପ କୋଣ। ଏଠାରେ ଲକ୍ଷ୍ୟ କର, ଏଙ୍ଗେଲ୍ ଏକ ଓ ଏଙ୍ଗେଲ୍ ତିନି ପରସ୍ପର ଏକାନ୍ତର କୋଣ ଅଟନ୍ତି। ତେଣୁ ଆମେ ଲେଖିପାରିବା ଏକାନ୍ତର କୋଣ ଏଙ୍ଗେଲ୍ ଏକ ଓ ଏଙ୍ଗେଲ୍ ତିନି ଏବଂ ଏଙ୍ଗେଲ୍ ଦୁଇ ଓ ଏଙ୍ଗେଲ୍ ଚାରି ମଧ୍ୟ ପରସ୍ପର ଏକାନ୍ତର କୋଣ ଅଟନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରକାର କୋଣ ଅନୁରୂପ କୋଣ କଥା ଚିନ୍ତା କରିବା। ଏଠାରେ ଲକ୍ଷ୍ୟ କର, ଏକ ପାଞ୍ଚ କୋଣ, ଚାରି ଛଅ କୋଣ, ଦୁଇ ସାତ କୋଣ ଏବଂ ତିନି ଓ ଆଠ କୋଣ ଏମାନେ ପରସ୍ପର ଅନୁରୂପ ଅଟନ୍ତି। ତେଣୁ ଆମେ ଲେଖିବା ଏଙ୍ଗେଲ୍ ଏକ ଓ ଏଙ୍ଗେଲ୍ ପାଞ୍ଚ, ଏଙ୍ଗେଲ୍ ଦୁଇ ଓ ଏଙ୍ଗେଲ୍ ସାତ, ଏଙ୍ଗେଲ୍ ତିନି ଓ ଏଙ୍ଗେଲ୍ ଆଠ ଏବଂ ଏଙ୍ଗେଲ୍ ଚାରି ଓ ଏଙ୍ଗେଲ୍ ଛଅ ଏମାନେ ପରସ୍ପର ଅନୁରୂପ କୋଣ ଅଟନ୍ତି।
ଅତଏବ ଏକ ଯୋଡ଼ା ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଆମେ ଦୁଇ ଯୋଡ଼ା ଏକାନ୍ତର କୋଣ ଏବଂ ଚାରି ଯୋଡ଼ା ଅନୁରୂପ କୋଣ ପାଇବା। ତେବେ ଆସ ପିଲାମାନେ ସମାନ୍ତର ସରଳରେଖା ଓ ଛେଦକ ସମ୍ବନ୍ଧୀୟ ଚିତ୍ରଟିଏ ଲକ୍ଷ୍ୟ କରିବା। ଏଠାରେ ଏଲ୍ ୱାନ୍ ଓ ଏଲ୍ ଟୁ ଦୁଇଟି ସମାନ୍ତର ସରଳରେଖା, ଏଲ୍ ଥ୍ରୀ ଛେଦକ ଏଲ୍ ୱାନ୍ ଓ ଏଲ୍ ଟୁକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ନିଶ୍ଚିତ ଭାବରେ ତୁମେ ଦେଖୁଥିବ ଏଠାରେ ଯେଉଁ ଆଠଟି କୋଣ ସୃଷ୍ଟି ହୋଇଛି, ଯାହାକୁ ଆମେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଦ୍ୱାରା ନାମିତ କରିଛେ। ବର୍ତ୍ତମାନ କହିପାରିବ ପିଲାମାନେ ଏମାନଙ୍କ ମଧ୍ୟରୁ କେଉଁମାନେ ଏକାନ୍ତର କୋଣ ଅଟନ୍ତି? ହଁ, ଦୁଇ ଓ ଚାରି ପରସ୍ପର ଏକାନ୍ତର କୋଣ ଅଟନ୍ତି, ସେହିପରି ଏକ ଓ ତିନି ମଧ୍ୟ ପରସ୍ପର ଏକାନ୍ତର କୋଣ ଅଟନ୍ତି। ଅନୁରୂପ କୋଣ ବିଚାର କଲେ ଏକର ଅନୁରୂପ ପାଞ୍ଚ, ଦୁଇର ଅନୁରୂପ ସାତ, ତିନିର ଅନୁରୂପ ଆଠ ଓ ଚାରିର ଅନୁରୂପ ଛଅ ଅଟେ। ଆଉ କିଛି କୋଣକୁ ଲକ୍ଷ୍ୟ କରିବା, ଛେଦକ ଏଲ୍ ଥ୍ରୀର ଗୋଟିଏ ପାର୍ଶ୍ୱରେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଏକ ଦୁଇ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ତିନି ଓ ଚାରି କୋଣ ଅଛନ୍ତି। ତେଣୁ ଏକ ଓ ଦୁଇକୁ ଆମେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବୋଲି କହିବା, ସେହିପରି ତିନି ଓ ଚାରିକୁ ମଧ୍ୟ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବୋଲି କହିବା। ତେଣୁ ଏକ ଦୁଇ ତିନି ଚାରି ଅନ୍ତସ୍ଥ କୋଣ ହୋଇଥିବା ବେଳେ ପାଞ୍ଚ ଛଅ ସାତ ଓ ଆଠ ଚିହ୍ନିତ କୋଣ ବହିସ୍ଥ କୋଣ ଅଟନ୍ତି। ତେବେ ଏଲ୍ ୱାନ୍ ଓ ଏଲ୍ ଟୁ ସମାନ୍ତର ନହେଲେ ମଧ୍ୟ ବା ଅସମାନ୍ତର ହେଲେ ମଧ୍ୟ ଏଲ୍ ଥ୍ରୀ ଛେଦକ ଏଲ୍ ୱାନ୍ ଓ ଏଲ୍ ଟୁକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କଲେ ଆମେ ଏହିଭଳି ଯୋଡ଼ା ଯୋଡ଼ା କରି ଏକାନ୍ତର ଓ ଅନୁରୂପ କୋଣ ମଧ୍ୟ ପାଇବା। ବର୍ତ୍ତମାନ ଆସ ସମାନ୍ତର ସରଳରେଖା ସମ୍ବନ୍ଧୀୟ ତଥ୍ୟଟିଏ ଜାଣିବା। ତଥ୍ୟଟି ହେଲା, ଦୁଇଟି ସମାନ୍ତର ସରଳରେଖା ଓ ଗୋଟିଏ ଛେଦକ ଦ୍ୱାରା ସୃଷ୍ଟି ହେଉଥିବା ଯେକୌଣସି ଏକାନ୍ତର କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ, ସେହିପରି ଯେକୌଣସି ଅନୁରୂପ କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ। ଯେଉଁ ଅନ୍ତସ୍ଥ କୋଣଦ୍ୱୟର ଅନ୍ତର୍ଦ୍ଦେଶ ଛେଦକର ଏକ ପାର୍ଶ୍ୱରେ ଅବସ୍ଥିତ ବା ଯାହାକୁ ଆମେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବୋଲି କହୁ, ସେମାନେ ପରସ୍ପର ପରିପୂରକ। ତେବେ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଦେଖିବା, ତଥ୍ୟ ଏକ ଅନୁଯାୟୀ ଏଙ୍ଗେଲ୍ ଏକ ଓ ଏଙ୍ଗେଲ୍ ତିନିର ପରିମାଣ ପରସ୍ପର ସମାନ। ତେଣୁ ଆମେ ଲେଖିପାରିବା ଏମ୍ ଏଙ୍ଗେଲ୍ ଏକ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ତିନି ଏବଂ ଏମ୍ ଏଙ୍ଗେଲ୍ ଦୁଇ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ଚାରି। ଦ୍ୱିତୀୟ ତଥ୍ୟ ଅନୁଯାୟୀ ଏମ୍ ଏଙ୍ଗେଲ୍ ଏକ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ପାଞ୍ଚ ଏମ୍ ଏଙ୍ଗେଲ୍ ଦୁଇ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ସାତ ଏମ୍ ଏଙ୍ଗେଲ୍ ତିନି ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ଆଠ ଓ ଏମ୍ ଏଙ୍ଗେଲ୍ ଚାରି ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ଛଅ। ଏବଂ ତୃତୀୟ ତଥ୍ୟ ଅନୁଯାୟୀ ଏମ୍ ଏଙ୍ଗେଲ୍ ଏକ ପ୍ଲସ୍ ଏମ୍ ଏଙ୍ଗେଲ୍ ଦୁଇ ଇଜ୍ ଇକ୍ୱାଲ୍ ଟୁ ଶହେ ଅଶୀ ଡିଗ୍ରୀ ଏବଂ ଏମ୍ ଏଙ୍ଗେଲ୍ ତିନି ପ୍ଲସ୍ ଏମ୍ ଏଙ୍ଗେଲ୍ ଚାରି ଇଜ୍ ଇକ୍ୱାଲ୍ ଟୁ ଶହେ ଅଶୀ ଡିଗ୍ରୀ। ଆମେ ବର୍ତ୍ତମାନ ସମାନ୍ତର ସରଳରେଖା ସମ୍ବନ୍ଧୀୟ ଯେଉଁ ତଥ୍ୟଟି ଜାଣିଲେ ତା'ର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ ଅଟେ। ଅର୍ଥାତ୍ ଦୁଇଟି ସରଳରେଖା ଓ ସେମାନଙ୍କର ଗୋଟିଏ ଛେଦକ ଦ୍ୱାରା ସୃଷ୍ଟି ହେଉଥିବା ଯେକୌଣସି ଏକାନ୍ତର କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ ହୁଅନ୍ତି କିମ୍ବା ଯେକୌଣସି ଅନୁରୂପ କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ ହୁଅନ୍ତି କିମ୍ବା ଛେଦକର ଏକ ପାର୍ଶ୍ୱସ୍ଥ
ଅନ୍ତସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ହୁଅନ୍ତି ତେବେ ସରଳରେଖା ଦ୍ୱୟ ସମାନ୍ତର ହେବେ। ଆସ ଚିତ୍ରରୁ ଜାଣିନେବା। ତଥ୍ୟ ଏକ ଅନୁଯାୟୀ ଏମ୍ ଏଙ୍ଗେଲ୍ ଏକ ଇ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ତିନି କିମ୍ବା ଏମ୍ ଏଙ୍ଗେଲ୍ ଦୁଇ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ଚାରି ହେଲେ ଏଲ୍ ୱାନ୍ ସମାନ୍ତର ଏଲ୍ ଟୁ। ଦ୍ୱିତୀୟ ତଥ୍ୟ ଅନୁଯାୟୀ ଏମ୍ ଏଙ୍ଗେଲ୍ ଏକ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ପାଞ୍ଚ କିମ୍ବା ଏମ୍ ଏଙ୍ଗେଲ୍ ଦୁଇ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ସାତ କିମ୍ବା ଏମ୍ ଏଙ୍ଗେଲ୍ ତିନି ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ଆଠ କିମ୍ବା ଏମ୍ ଏଙ୍ଗେଲ୍ ଚାରି ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ଛଅ ହେଲେ ଏଲ୍ ୱାନ୍ ଓ ଏଲ୍ ଟୁ ସମାନ୍ତର ହେବେ। ତୃତୀୟ ତଥ୍ୟ ଅନୁଯାୟୀ ଏମ୍ ଏଙ୍ଗେଲ୍ ଏକ ପ୍ଲସ୍ ଏମ୍ ଏଙ୍ଗେଲ୍ ଦୁଇ ଇଜ୍ ଇକ୍ୱାଲ୍ ଟୁ ଶହେ ଅଶୀ ଡିଗ୍ରୀ କିମ୍ବା ଏମ୍ ଏଙ୍ଗେଲ୍ ତିନି ପ୍ଲସ୍ ଏମ୍ ଏଙ୍ଗେଲ୍ ଚାରି ଇଜ୍ ଇକ୍ୱାଲ୍ ଟୁ ଶହେ ଅଶୀ ଡିଗ୍ରୀ ହେଲେ ଏଲ୍ ୱାନ୍ ଓ ଏଲ୍ ଟୁ ପରସ୍ପର ସମାନ୍ତର। ଆସ ପିଲାମାନେ ସମାନ୍ତର ସରଳରେଖା ସମ୍ବନ୍ଧୀୟ ଏକ ସ୍ୱୀକାର୍ଯ୍ୟ ଜାଣିନେବା। ସ୍ୱୀକାର୍ଯ୍ୟଟି ହେଲା ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ ତେବେ ସରଳରେଖା ଦ୍ୱୟ ସମାନ୍ତର। ଏହାକୁ ଅନୁରୂପ କୋଣ ସ୍ୱୀକାର୍ଯ୍ୟ କୁହାଯାଏ। ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ ଅଟେ, ଯାହାକି ଗୋଟିଏ ଉପପାଦ୍ୟ। ଉପପାଦ୍ୟଟି ହେଲା ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ। ଏହି ଉପପାଦ୍ୟଟି ଆମ ଆଲୋଚନାର ପରିସରଭୁକ୍ତ ନୁହେଁ, ତେଣୁ ଏହାର ପ୍ରମାଣ ଏଠାରେ ଦିଆଯାଉନାହିଁ। ତାହେଲେ ପିଲାମାନେ ଆଜି ଆମେ କ'ଣ ଶିଖିଲେ? ସମାନ୍ତର ସରଳରେଖା ଓ ଏହାର ଛେଦକ, ଏକାନ୍ତର କୋଣ, ଅନୁରୂପ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବିଷୟରେ ଜାଣିଲେ। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ବାଏ ବାଏ।